ଆଜି ଥିଲା ରବିବାର ତ ସକାଳୁ ଉଠିକି ବାସି କାମ ସାରିକି ତ ବ୍ରେକଫାଷ୍ଟ ପାଇଁ ସବୁ ରେଡ଼ି କରିଦେଇଥିଲି। ବ୍ରେକଫାଷ୍ଟରେ ଆଜି ମୁଁ ଆଇଟମ୍ କରୁଥିଲି ଉପମାକୁ ଆମର ମଟର ଆଳୁ ତରକାରୀ। ତ ସେସବୁ ପାଇଁକି ସବୁ ଯୋଗାଡ଼ କରିଦେଇଥିଲି। ଯୋଗାଡ଼ କରୁ କରୁ ମାନେ ମୋତେ ଗୋଟେ କଥା ହିଁ ମନେ ପଡ଼ିଥାଏ ସବୁବେଳେ। ବାହାଘର ପରେ ବ୍ୟସ୍ତବହୁଳ ଜୀବନରେ ମୋତେ ସବୁବେଳେ ଗୋଟେ କଥା ହିଁ ମନେ ପଡ଼େ, ଆଉ ଜଣଙ୍କ କଥା ହିଁ ସବୁବେଳେ ମନେ ପଡ଼େ। କାହିଁକି ନା ଯିଏ ମୋତେ ଏତେ ଛୋଟରୁ ବଡ଼ କରିଛି, ଆଉ ମୋ ପାଇଁକି ଯିଏ ମାନେ ତା ଜୀବନକୁ ସାକ୍ରିଫାଇସ୍ କରିଦେଇଛି, ତା ଲାଇଫକୁ ସାକ୍ରିଫାଇସ୍ କରିଦେଇଛି, ତ ତା କଥା ମୋତେ ସବୁବେଳେ ମନେ ପଡ଼େ। ସେ ହେଉଛି ଆଉ କେହି ନୁହଁ, ମୋ ମା। ତୁ କେତେ ନିରୀହ, ଏତେ ସରଳ, କେମିତି ହେଲୁ ତୁ? ବାହାଘର ପରେ ଜାଣିପାରିଲେ ମାର ମୂଲ୍ୟ। ସକାଳୁ ସଞ୍ଜ ଯାଏଁ ଆମ ପାଇଁ ଦିନସାରା ଖଟି ଖଟି ଆମ ପାଇଁ ରୋଷେଇ କରୁ ଖାଇବା ପାଇଁ, ତା ସହିତ ଆମର ଅଳି ଅଝଟ ସବୁ ସହୁ ତୁ। ସେ କଥା ମୁଁ ଆଜି ବୁଝିପାରିଲି ମା ହେଲା ପରେ। କେତେ ତୁ କଷ୍ଟ ସହୁ ଆମ ପାଇଁ। କେତେବେଳେ ବାହାର ଲୋକଙ୍କଠୁ କଥା ଶୁଣୁ ଆମ ପାଇଁ, କେତେବେଳେ ଘର ଲୋକଙ୍କଠୁ ଶୁଣୁ ଆମ ପାଇଁ, ତଥାପି ତୁ ହାର ମାନି ଯାଉନା। କଥା ଶୁଣିକି ବି ତୁ ଆମକୁ ସମ୍ଭାଳିଛୁ। କିନ୍ତୁ ତାର ମୂଲ୍ୟ ମୁଁ ମୋ ଜୀବନ ଦେଇଦେଲେ ବି ଦେଇପାରିବିନି। ତ ସେଥିପାଇଁ ମୁଁ ଯେତେବେଳେ ବି ମୋର ମନ ଦୁଃଖ ହୁଏ, ଯେତେବେଳେ ଇଏ କରେ, ତ ମୁଁ ମୋ ମା କଥା ହିଁ ମନେ ପଡ଼େ, ମୋର ବହୁତ ମନେ ପଡ଼େ। ଆଜି ବି ମୋ ମା ବ୍ୟସ୍ତ ରହିକି ବି ମୋ ସହିତ କଥା ହେଇପାରୁନି କି ମାନେ ଦେଖା ବି ହେଇପାରୁନି, କିନ୍ତୁ ମୋ ମାଆକୁ ମୁଁ ସବୁବେଳେ ମିସ୍ କରେ, ଆଉ ସବୁବେଳେ ଭାବେ ତୁ କେତେ ଯେ କଷ୍ଟ ସହିକି ଆମକୁ ବଡ଼ କରିଛୁ ମା, ତ ତାର ମୂଲ୍ୟ କେହି ବି ଦେଇପାରିବେନି। ତ ଆଉ କ'ଣ କହିବି, ମା ବିଷୟରେ ଯେତେ ବି କହିଲେ ବି ସେତିକି କମ୍ ପଡ଼ିବ, ତ ସେଟା ତ ଆଉ କିଛି କହିହେବନି। ତ ଏବେ ପିଆଜ କାଟି ଦେଇଛି, ଆଉ ଗାଜର ବି କାଟି ଦେଇଛି। ତା ସହିତ ଏବେ ରୋଷେଇ କରିବି। ଏବେ ତେଲଟା ପକେଇକି ଫୁଟଣଟା ପକେଇଦେଲି, ତାପରେ ପିଆଜଟା ପଡ଼ିବ। ପିଆଜଟା ପଡ଼ି ସାରିଲା ପରେ ତ ସେଇଟା ଟିକେ ଜଷ୍ଟ ରେଡ୍ କଲର୍ ହେବା ଯାଏ ଆପଣ ଟିକେ ଭାଜିବେ। ଟିକେ ଭାଜିଲା ପରେ ସେଇଟାକୁ ପୁଣି ଗାଜର ପକେଇଦେବେ। ଗାଜର ପକେଇ ସାରିକି ତାପରେ ମୁଁ